গোটা কিছু কুহ আমার রাসন গলা রে সেটা কোন দোকানটা না কোন সাহাড়া শুনি সিমেন্ট ରୋଡ ଦୋକାନ ସବୁ ଆସିକି ସାହାଡା ଶୁଣିରୁ ସିମେଣ୍ଟ ନେଇ ଯାଆନ୍ତୁ। ଗାଁରେ ଆଲି ଛୁଆ ଛୋଟ ଛୁଆଙ୍କ ଆଲି ଖେଳ, ବୋଉ ବାଗୁଡ଼ି ଖେଳ, କବାଡି ଖେଳ, ବାସ୍କେଟ ସରୁଆ ଖେଳ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗ୍କୁ ଭିଲେଜ୍ ବୟ ନିଶି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍ ମୁଁ ପ୍ରତିଦିନ ଗାଁର କିଛି କିଛି ଦୃଶ୍ୟ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ ଏବଂ କିଛି ଲୋକଙ୍କୁ ମଧ୍ୟ ଦେଖିବା ଭଲ ଲାଗେ ବି। ସେଥିପାଇଁ ମୁଁ ଭିଲେଜ୍ ବୟ ନିଶି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତେଣୁ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଦର ଆଶୀର୍ବାଦ ରହିଲେ ମୁଁ ପ୍ରତିଦିନ ଭଲ ଭଲ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ଗାଁର କିଛି ଦୃଶ୍ୟ ଟିକେ କିଛି କୁହ। ଆମ ଗାଁର ହୃଦୟବାନ ବ୍ୟକ୍ତି ଏବଂ ଆମ ଗାଁର ସ୍ୱଚ୍ଛ ନିର୍ମଳ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି ନରେନ୍ଦ୍ର ନାୟକ। ସେ ବଢ଼ିଆ ମଧ୍ୟ ଗୀତ ଗାଆନ୍ତି। ଆଗରୁ କ'ଣ ସବୁ କହନ୍ତି ଗାଁରେ ସବୁ କ'ଣ ଆଖଡ଼ା ଫାଖଡ଼ା କରନ୍ତି, ଯାତ୍ରା କରନ୍ତି, ଇଏ ମଧ୍ୟ କରୁଥିଲେ। ଆଉ ନା ଗୋଟେ ଗୀତ ହଉ, ଗୋଟେ ଛୋଟ ମୋଟ ଗୀତ ହଉ, ବୟସଟା ଥାଉ। ଦେଖ ଜୀବନରେ କିଛି ବୟସ, ସବୁ କ୍ଷେତ୍ରରେ ବୟସ କିଛି ଆବଶ୍ୟକ ନାହିଁ। ହୃଦୟ ନିର୍ମଳ ଥିବା ଦରକାର, ସ୍ୱଚ୍ଛ ନିର୍ମଳ। ତମ ହୃଦୟ ତ ବହୁତ ବଢ଼ିଆ। ତେଣୁ ଟିକେ କୁହ, କିଛି କୁହ, ଗୋଟେ କିଛି କୁହ। আমার রাসন গলা রে ଫ୍ରେଣ୍ଡସ୍ ଦେଖନ୍ତୁ ମୋ କୁନି ଭଣଜା କ'ଣ କରୁଛି। ଧାନ ପାଚି ସାରିଲାଣି। ଆମର ଧାନ ପାଚି ସାରିଲାଣି। ଗାଁର ଭିଉ ଏଠି ଟାଉନ୍ରେ ଦେଖିବାକୁ ମିଳେନି। ଗାଁରେ ଆଲି ଛୁଆ ଛୋଟ ଛୁଆଙ୍କ ଆଲି ଖେଳ, ବୋଉ ବାଗୁଡ଼ି ଖେଳ, କବାଡ଼ି ଖେଳ, ବାସ୍କେଟ ସରୁଆ ଖେଳ, ଏସବୁ ଖେଳ ଗାଁରେ ଦେଖିବାକୁ ମିଳେ। ଏ ଟାଉନ୍ରେ ନାହିଁ। ଗାଁ ଗହଳିରେ ଏକତ୍ର ହୋଇ ବସିବା, କଥାବାର୍ତ୍ତା ହେବା, ସନ୍ଧ୍ୟା ହେଲେ ରାସ୍ତାରେ ଟିକେ ବସିକି କଥାବାର୍ତ୍ତା ହେବା, ଏସବୁ ସହର ନଥାଏ। ଏ ଦେଖନ୍ତୁ ଇଏ ମଧ୍ୟ ଗୋଟେ ଆମର ୟୁଟ୍ୟୁବର। ତାଙ୍କର ଗୋଟେ ନିକ୍ ନେମ୍ ଅଛି ମିଷ୍ଟର ଚେରି। ତମ ୟୁଟ୍ୟୁବ୍ ଚ୍ୟାନେଲଟା କୁହ। ମନୋଜ ମହାନ୍ତି ସର୍ଟସ୍। ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବେ। ରହୁଛି ଜୟ ଜଗନ୍ନାଥ। ଟିକେ ସୁନ୍ଦର ଲାଗୁଛି।